अरे कौन ହେଲା କାନ୍ଦୁଛୁ? ସରିଲାଣି ହଉ ଟେନସନ୍ ନା ମୁଁ ଯାଉଛି ସାଙ୍ଗେ ନାଇଁ ଥାଉ ଥାଉ। ଆରେ ମତେ କିଏ କଣ କହିବ ମୁଁ ଶୋଇଯିବି, ତତେ କହିଲେ ମୁଁ ଶୋଇପାରିବି। ମୁଁ ଯାଉଛି ସାଙ୍ଗେ ସାଙ୍ଗେ ରହ, ମୁଁ ବୋଉକୁ କହିଦେବି। ଆରେ ଇଏ କଣ ହେବ ବୋଲର? ଲାଗୁଛି ବୋଉ ବୋଉ ଆଜି ବହୁତ ରାଗରେ ଥିଲା। ଆରେ ପୁଣି କଣ ହେଲା, ତୁ କାନ୍ଦୁଛୁ କାହିଁକି ପୁଣି? ତମ ବୋଉ ମତେ ପୁଣି ଶୋଧିଲେ। ତୁ ବି ନା ବୋଉ କଥା କାହିଁ ଧରୁଛୁ କହିଲୁ? ତୁ ତ ନିଜେ ଜାଣୁଛୁ ବୋଉ ତା ପୁଅକୁ ବି ଛାଡୁନି। ତୋତେ ରାଗ ଲାଗୁଛି? ଝଗଡା କରିବାକୁ ଇଚ୍ଛା ହଉଛି ତୋର? ଆସିବା ମୋ ସହିତ କୋଉଆଡେ? ତ ବୋଉର ଯେତେକ ରାଗ ସବୁ ମୋ ଉପରେ ସୁଝେଇ ଦବୁ। कितनाक लोग हैं ये तो लेने के देने पर